ନାରୀଙ୍କ ଋତୁସ୍ରାବ କଥା ଉଠିଲେ ସମସ୍ତେ ସଙ୍କୋଚ ପ୍ରକାଶ କରନ୍ତି। କିନ୍ତୁ ଏହି ପ୍ରସଙ୍ଗକୁ ନେଇ ସର୍ବଭାରତୀୟ ସ୍ତରରେ ବକ୍ତୃତା ଦେଇ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ଅନୁଗୁଳ ନାଲକୋ ନଗରର ଆଦିବାସୀ ବାଳିକା ଗୀତାଞ୍ଜଳି। ତାଙ୍କର ଯୁକ୍ତି ପ୍ୟାଡମ୍ୟାନ୍ ଫେମ୍ ଅଭିନେତା ଅକ୍ଷୟ କୁମାରଙ୍କୁ ମଧ୍ୟ ହତଚକିତ କରିଛି। ଅକ୍ଷୟ କୁମାର ଗୀତାଞ୍ଜଳିଙ୍କ ଯୁକ୍ତିଯୁକ୍ତ ତଥ୍ୟକୁ ପ୍ରଶଂସା କରିବାକୁ ପଛାଇ ନାହାନ୍ତି। ଏ ସମ୍ପର୍କରେ ଦୂରଦର୍ଶନ ସମାଚାରର ଏକ ରିପୋର୍ଟ। ସହର ହେଉ କିମ୍ବା ଗାଁ, ଋତୁସ୍ରାବ କଥା ଉଠିଲେ ସମସ୍ତେ ସଙ୍କୋଚ ପ୍ରକାଶ କରନ୍ତି। କିନ୍ତୁ ନିଜର ସାହସ ଏବଂ ଅଦମ୍ୟ ମନୋବଳ ଯୋଗୁଁ ସାରା ଭାରତ ବର୍ଷରେ ଋତୁସ୍ରାବ ବିଷୟରେ ନିଜର ଯୁକ୍ତି ବାଢ଼ି ପ୍ୟାଡମ୍ୟାନ୍ ଫେମ୍ ଅକ୍ଷୟ କୁମାରଙ୍କୁ ଚକିତ କରିବା ସହ ସମସ୍ତଙ୍କ ପାଇଁ ଉଦାହରଣ ପାଲଟି ଯାଇଛନ୍ତି ଅନୁଗୁଳ ନାଲକୋ ନଗର ଅଞ୍ଚଳର ଆଦିବାସୀ ପରିବାରର 14 ବର୍ଷୀୟ ଝିଅ ଗୀତାଞ୍ଜଳି। ଗୀତାଞ୍ଜଳି ଅନୁଗୁଳ ନାଲକୋ ନଗରର ମୁଣ୍ଡାହଟିଂରେ ରହୁଥିବା ଏକ ସାଧାରଣ ପରିବାରର ଝିଅ। ଶିଳ୍ପନଗରୀରେ ରହୁଥିଲେ ସୁଦ୍ଧା ବାହାର ଦୁନିଆଠାରୁ ଖୁବ୍ ଦୂରରେ। ବାପା ମାଙ୍କ ଆର୍ଥିକ ମାନଦଣ୍ଡ ନ କହିଲେ ଭଲ। ବାପା ମା ଦୁଇ ଜଣ ମୂଲ ଲାଗିଲେ ଭାତ ହାଣ୍ଡିରେ ଭାତ ଫୁଟେ। ପରିବେଶ କହିଲେ ଆଖପାଖରେ କାମ କରୁଥିବା ଆଦିବାସୀ ସମ୍ପ୍ରଦାୟର ଲୋକେ। ହେଲେ କଥାରେ ଅଛି, ପଙ୍କ ମଧ୍ୟରେ ହିଁ ପଦ୍ମ ଫୁଟେ। ତାହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଗୀତାଞ୍ଜଳି। ଯେତେବେଳେ ଋତୁସ୍ରାବକୁ ନେଇ ସମସ୍ତେ ସଙ୍କୋଚ ପ୍ରକାଶ କରିବା ସହ ଟାହି ଟାପରା କରନ୍ତି, ସେଭଳି ପରିସ୍ଥିତିରେ ଏହି ପ୍ରସଙ୍ଗକୁ ନେଇ ସର୍ବଭାରତୀୟ ସ୍ତରରେ ବକ୍ତୃତା ଦେଇ ସମସ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ସେ। ନୂଆଦିଲ୍ଲୀରେ ଆୟୋଜିତ ନାଇନ୍ ଓମେନ୍ ଶୀର୍ଷକ ଏକ କାର୍ଯ୍ୟକ୍ରମରେ ସର୍ବଭାରତୀୟ ସ୍ତରରୁ 21 ଜଣ କିଶୋରୀ ମନୋନୀତ ହୋଇଥିବା ବେଳେ ଓଡ଼ିଶାର ଗୀତାଞ୍ଜଳି ମଧ୍ୟ ଭାଗ ନେଇଥିଲେ। ସମସ୍ତ ପ୍ରତିଯୋଗୀଙ୍କୁ ପଛରେ ପକାଇ ଶୀର୍ଷରେ ପହଞ୍ଚିଥିଲେ ସେ। ସେଠାରେ ଉପସ୍ଥିତ ବଲିଉଡ୍ କଳାକାର ତଥା ପ୍ୟାଡମ୍ୟାନ୍ ଫେମ୍ ଅକ୍ଷୟ କୁମାର ଓ ସାବନା ଆଜମୀଙ୍କ ସମ୍ମୁଖରେ ଋତୁସ୍ରାବ ଉପରେ ଯୁକ୍ତିଯୁକ୍ତ ତଥ୍ୟ ଉପସ୍ଥାପନା କରିବା ସହ ନିଜସ୍ୱ ଶୈଳୀ ଦ୍ୱାରା ସମସ୍ତଙ୍କ ମନ ଜିଣି ପାରିଥିଲେ। ଏଥିପାଇଁ ଗୀତାଞ୍ଜଳିକୁ ଅକ୍ଷୟ କୁମାରଙ୍କ ସମେତ ଉପସ୍ଥିତ ସମସ୍ତ ଦର୍ଶକ ଭୁରି ଭୁରି ପ୍ରଶଂସା କରିବା ସହ 5 ଲକ୍ଷ ଟଙ୍କାର ଚେକ୍ ଏବଂ ଟ୍ରଫି ପ୍ରଦାନ କରିଥିଲେ। ଅଲ୍ ଇଣ୍ଡିଆରୁ ଆମର 9 ଜଣକୁ ପ୍ୟାଡମ୍ୟାନ୍ ହିରୋ ଭାବରେ ବଛାଇଥିଲା। ତ ମୁଁ ଆମ ଅଲ୍ ଓଡ଼ିଶାରୁ ମୁଁ ଜଣେ ଝିଅ, ଓଡ଼ିଶା ପାଇଁ ଯେଉଁ ଆମ ଓଡ଼ିଶାରେ ଯେଉଁ ସବୁ ସାମାଜିକ କୁପ୍ରଥା, ଅନ୍ଧବିଶ୍ୱାସ ହେଉଛି, ତାକୁ କେମିତି ଦୂର କରିପାରିବା ଏବଂ ତାକୁ ନେଇକି କେମିତି ଆମେ ସଚେତନ କରାଇ ପାରିବା, ସେଇଥିପାଇଁ ମୁଁ ଯାଇଥିଲି ଆମର ଦିଲ୍ଲୀର ପ୍ରୋଗ୍ରାମରେ। ଯୁଗ ବଦଳିଛି ସତ, ହେଲେ ବଦଳି ନାହିଁ ମାନସିକତା। ଆଜି ବି ଆଧୁନିକ ସମାଜରେ ଋତୁସ୍ରାବକୁ ନେଇ ଅଛି ଘରେ ଘରେ କୁସଂସ୍କାର। ସମସ୍ତେ ଏହି ପ୍ରସଙ୍ଗରେ ସବୁ କଥା ଜାଣି ସୁଦ୍ଧା ଠାକୁର ପୂଜା ନ କରିବା, କାହା ସହ କଥା ନ ହେବା, ରୋଷେଇ ଘରକୁ ବାରଣ କରିବା ନେଇ ରହିଛି ନାନାଦି କଥା। ଗୀତାଞ୍ଜଳିଙ୍କ ସହିତ ଏଭଳି ହୋଇଥିଲେ ସୁଦ୍ଧା ନିଜ ପରିବାର ସ୍ତରରୁ ଏବେ ବଦଳିଛି ପରିବର୍ତ୍ତନର ସ୍ୱର। ଝିଅର ଏଭଳି କୃତିତ୍ୱ ଆଉ ଯୁକ୍ତିସମ୍ମତ କଥାକୁ ନେଇ ଏବେ ନିଜକୁ ଗର୍ବ କରନ୍ତି ଗୀତାଞ୍ଜଳିଙ୍କ ବାପା। କେବଳ ପରିବାରବର୍ଗ ନୁହନ୍ତି, ଗୀତାଞ୍ଜଳିଙ୍କ ଏ ଯୁକ୍ତିଯୁକ୍ତ କଥାକୁ ଅନ୍ୟମାନେ ମଧ୍ୟ ନିଜର ସମ୍ମତି ଜଣାଇବା ସହ ପ୍ରଶଂସା କରିଛନ୍ତି। ମୁଁ ତ ଭାବୁଛି ଏଇ ଜିନିଷଟା ପରିବର୍ତ୍ତନ ଆସିବା ଦରକାର, ଯେହେତୁ ଏବେ ବି ଅଛି ଆମ ସମାଜରେ କିମ୍ବା ଅନେକ ଆମ ଅଛି, ଆମ ଦେଶରେ ବି ଅଛି ଯେ ଯେଉଁ ଝିଅମାନେ ଯେତେବେଳେ ମେନଷ୍ଟ୍ରୁଏସନ୍ ହୁଅନ୍ତି, ସେମାନଙ୍କୁ ମାନେ ଘର ଯେଉଁ ରୋଷେଇ ଘରକୁ ବି ସେମାନଙ୍କୁ ପଶିବାକୁ ପାଇଁ ଦିଆଯାଏ ନାହିଁ, କିମ୍ବା ଅଲଗା ଯେକୌଣସି ଠାକୁର ଯେଉଁ ଦେବାଦେବୀଙ୍କୁ ପୂଜା କରିବା ପାଇଁ ସେମାନଙ୍କୁ ଦିଆଯାଏ ନାହିଁ। ଏଇଟା ବନ୍ଦ ହେଲେ ତ ମୋତେ ଭାରି ଭଲ। ଲୋକମାନେ କୁସଂସ୍କାର ଠାରୁ ଦୂରରେ ରହି ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗ ଉପରେ ଗୁରୁତ୍ୱ ଦେବା ଉଚିତ ବୋଲି ଗୀତାଞ୍ଜଳି ଦୃଢ଼ୋକ୍ତି ପ୍ରକାଶ କରନ୍ତି। ଭବିଷ୍ୟତରେ ନିଜ ଅଞ୍ଚଳର ଲୋକମାନଙ୍କୁ ଏ ପ୍ରସଙ୍ଗରେ ସଚେତନ କରିବା ସହ ସମସ୍ତ କିଶୋରୀମାନେ ଏହି କୁସଂସ୍କାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଦରକାର। ଏଥିପାଇଁ ଭବିଷ୍ୟତରେ ନିଜର ଡାକ୍ତର ହୋଇ ସମାଜରେ ଲାଗି ରହିଥିବା ଏହି ସାମାଜିକ ବ୍ୟାଧି ଉପରେ କାମ କରିବେ ବୋଲି କହିଛନ୍ତି ଗୀତାଞ୍ଜଳି। ମୁଁ ଆଗକୁ ଡକ୍ଟର ହେବାର ଲକ୍ଷ୍ୟ ରଖିଛି, ଯେଉଁଥିରେ କି ମୁଁ ଆମର ଯେଉଁ ମେଡ଼ିକାଲ ପିଲାମାନଙ୍କୁ ଟିଚିଂ କରିବି ଆଉ ତାଙ୍କୁ ମଧ୍ୟ ଏ ବିଷୟରେ ସଚେତନ କରାଇ ପାରିବି।